ଏବଂ ବିଶେଷ କରି ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ମେସେଜ୍ ଦେଇଛୁ, କୋଭିଡ୍ର ମହାମାରୀ ଯେଉଁ ଟାଇପ୍ର ସାରା ବିଶ୍ୱରେ ଖେଳିଛି, ତେଣୁକରି ଆମେ ସମସ୍ତେ ସେଥିପାଇଁ ସଚେତନ ରହିବାର ବହୁତ ଆବଶ୍ୟକ ଅଛି। ଏବଂ ସରକାରଙ୍କ ତରଫରୁ ଯାହା ବି ଗାଇଡ୍ଲାଇନ୍ ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆମକୁ ସମସ୍ତଙ୍କୁ ଅକ୍ଷୟ ରକ୍ଷରେ ଲିଭାଇବାର ଅଛି। ଆମେ ହୋଲି ଉତ୍ସବ ମନେଇବା, କିନ୍ତୁ କୋଭିଡ୍ର ଯେଉଁ ଗାଇଡ୍ଲାଇନ୍ ନିୟମ ଅନୁଯାୟୀ ଆମେ ଏହି ଉତ୍ସବକୁ ମନେଇବା।